ସୁପ୍ରଭାତ ପିଲାମାନେ। ଆଜି ଆମେମାନେ ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର 71 ପୃଷ୍ଠାରେ ଥିବା ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ଗଦ୍ୟଟିକୁ। ଏହାର ଲେଖକ ହେଲେ ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ସେ 1956 ମସିହା ଫେବୃଆରୀ ମାସ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ବିଶ୍ୱ ବିଚିତ୍ରା, ଆଜିର ବିଜ୍ଞାନ, ବିଶ୍ୱ ବିସ୍ମୟ, ଆଜିର ଆମେରିକା ଆଦି ଅନ୍ୟତମ। ପିଲାମାନେ, ତୁମେମାନେ ଜାଣିଛ ମାନବ ଅର୍ଥ ମଣିଷ, କିନ୍ତୁ ଯନ୍ତ୍ର ମାନବ ପୁଣି କ'ଣ? ଯନ୍ତ୍ର ମାନବ ମେସିନ୍ର ମଣିଷ, ପୁଣି ସେ ହେବ ଆମମାନଙ୍କର ବନ୍ଧୁ, ବିଶ୍ୱସ୍ତ ବନ୍ଧୁ, ଯାହା ଉପରେ ଆମେ ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ କରିପାରିବା। ସେ ବିଷୟରେ ଲେଖକ କ'ଣ ଲେଖିଛନ୍ତି ଆମେ ପଢ଼ି ବୁଝିବା। ଲେଖକ ତାଙ୍କ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଥରେ ଆମେରିକାର ଡେଟନ୍ ସହରକୁ ଯାଇଥିଲେ। ସେଠି ଗୋଟିଏ ଟେଲିଭିଜନ କେନ୍ଦ୍ର ଥିଲା। ସେ ଟେଲିଭିଜନ କେନ୍ଦ୍ରର ନିର୍ଦ୍ଦେଶକ ମିଷ୍ଟର ପାର୍କର ତାଙ୍କୁ ସବୁ ତାଙ୍କ କାର୍ଯ୍ୟକ୍ରମ ବିଷୟରେ ବୁଝାଉଥିଲେ। ସେମାନେ ଦେଖିଲେ ଦୂରରେ ଗୋଟିଏ କୋଠରୀରେ ଚୌକି ଉପରେ ଜଣେ ମହିଳା ବସି ସେଦିନର କାର୍ଯ୍ୟକ୍ରମ ପ୍ରସାରଣ କରୁଛନ୍ତି। ମିଷ୍ଟର ପାର୍କର ତାଙ୍କ ଆଡ଼କୁ ହାତ ଦେଖେଇ କହିଲେ, ଏହି ମହିଳା ଜଣକ ହେଉଛନ୍ତି ତାଙ୍କର ସବୁଠାରୁ ବିଶ୍ୱସ୍ତ କର୍ମଚାରୀ। ସେ କେବେ ବି ଛୁଟି ନିଅନ୍ତି ନାହିଁ। ତାଙ୍କର କାମରେ କୌଣସି ତ୍ରୁଟି ନଥାଏ, କୌଣସି ଭୁଲ ନଥାଏ। ପୁରା ନିଖୁଣ ଭାବରେ କାମ କରନ୍ତି ଆଉ କେବେ ବିଶ୍ରାମ ବି ଲୋଡ଼ନ୍ତି ନାହିଁ। 24 ଘଣ୍ଟା କାମ କଲେ ବି ସେ କେବେ କଷ୍ଟ ଅନୁଭବ କରନ୍ତି ନାହିଁ। ଏହା ଶୁଣି ସମସ୍ତେ ଟିକେ ତାଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହୀ ହୋଇଗଲେ। ତମେ ବି ହୁଅନ୍ତ କେମିତି, ତମେ ଟିକେ ଖେଳି ଆସିଲେ ତମକୁ ହାଲିଆ ଲାଗେନି, କିନ୍ତୁ ତାଙ୍କୁ କେବେ ବି ଏମିତି ଲାଗେନି, କିପରି? ମିଷ୍ଟର ପାର୍କର ତାପରେ କହିଲେ, ଆପଣ ଯାଆନ୍ତୁ, ତାଙ୍କ ସହିତ ଟିକେ ହାତ ମିଳାନ୍ତୁ। ସେ ଖୁବ୍ ଭଦ୍ର ଆଉ ମାର୍ଜିତ ମଧ୍ୟ। ଜଣେ ଅପରିଚିତ ମହିଳାଙ୍କ ସହିତ ହାତ ମିଳାଇବା ପାଇଁ ଲେଖକଙ୍କ ମନ, ସମସ୍ତଙ୍କ ମନରେ ଟିକେ ସଙ୍କୋଚ, ଲାଜ ଲାଗିଲା ଟିକେ। ତୁମକୁ ଯେମିତି ଜଣେ ଅପରିଚିତ ଲୋକଙ୍କ ସହିତ ତୁମେ ହଠାତ୍ ପରିଚିତ, ତାଙ୍କ ସହିତ ମିଳାମିଶା କରିପାର କି, ସେଇଭଳିଆ। କିନ୍ତୁ ମିଷ୍ଟର ପାର୍କର ବାଧ୍ୟ କଲାରୁ ସେ କ'ଣ କଲେ? ଲେଖକ ପ୍ରଥମେ ଉଠିଗଲେ ତାଙ୍କ ପାଖକୁ। ତାଙ୍କୁ ଦେଖି ଏବଂ ତାଙ୍କର ହାତର ସ୍ପର୍ଶ ଅନୁଭବ କରି ତାଙ୍କର ଟିକେ ସନ୍ଦେହ ହେଲା। ସେ ଯେତେବେଳେ ଟିକେ ଭଲ ଭାବରେ ଦେଖିଲେ, ନା, ଇଏ ମଣିଷର ହାତ ନୁହେଁ। ଆମେ ମଣିଷକୁ ସାଙ୍ଗକୁ ସାଙ୍ଗ ହାତ ମିଳାଇଲେ ଆମେ ଜାଣି ଦେଉଛନ୍ତି ଏଇଟା ମୋ ସାଙ୍ଗ ହାତ। ସେ ଦେଖିଲେ ଏ ପ୍ରକୃତରେ ଜଣେ ମଣିଷ ନୁହେଁ, ଗୋଟିଏ ମେସିନ୍, ଯାହାକୁ ଇଂରାଜୀରେ କହନ୍ତି ରୋବୋଟ। ଏ ସେ ରୋବୋଟଟିକୁ ସେମାନେ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକ ପିନ୍ଧାଇ ସଜେଇ ଦେଇଥିଲେ। ତେଣୁ ସେ ଯେତେବେଳେ ଲେଖକ ନିଜ ଆସନକୁ ଫେରି ଆସିଲେ, ମିଷ୍ଟର ପାର୍କର ହସିଲେ ଆଉ ପ୍ରକୃତ କଥା ଜାଣି ସମସ୍ତେ ମଧ୍ୟ ହସିଲେ। ଏଇ ରୋବୋଟ ହେଉଛି କ'ଣ? ଆଧୁନିକ ଯୁଗର ବିସ୍ମୟ, ଆଶ୍ଚର୍ଯ୍ୟର ଘଟଣା। ଏଇ ରୋବୋଟ ମଣିଷ ଯାହା କରିପାରେନି ସହଜରେ, ତାହା କିଏ କରିଦିଏ? ରୋବୋଟ କରିଦିଏ। ତାହା ପୁଣି ଅତି ଅକ୍ଳେଶ ଭାବରେ, ମାନେ କଷ୍ଟ ଅନୁଭବ ନ କରି ନିଖୁଣ ଭାବରେ। ଆମେରିକାର ବିଭିନ୍ନ କାରଖାନା ଗୁଡ଼ିକରେ ଶହ ଶହ ରୋବୋଟ କାମ କରୁଥିବାର ଲେଖକ ଦେଖିଲେ। ରୋବୋଟ ମାନେ ସବୁ ବିଦ୍ୟୁତ ଖୁଣ୍ଟରେ ଚଢ଼ି ସଜାଡ଼ୁଛନ୍ତି, କାମ କରୁଛନ୍ତି। କୋଠା ଘର ଉପରକୁ ବି ମଣିଷ ଭଳିଆ ସିଡ଼ିରେ ଚଢ଼ି ଯାଉଛନ୍ତି। ପୁଣି କ'ଣ ଆହୁରି କାମ କରୁଛନ୍ତି ସବୁ? ଫୁଟବଲ ଖେଳୁଛନ୍ତି ତୁମମାନଙ୍କ ଭଳିଆ, ଅଙ୍ଗଭଙ୍ଗୀ ନୃତ୍ୟ ନାଚ କରୁଛନ୍ତି, ମଣିଷମାନଙ୍କ କଣ୍ଠସ୍ୱର ବାରି ଚିହ୍ନି ପାରୁଛନ୍ତି। ରୋଗୀର ଶରୀରରେ ଡାକ୍ତରଙ୍କ ଭଳିଆ ସେ ଅସ୍ତ୍ରୋପଚାର, ମାନେ ଅପରେସନ୍ ବି କରିପାରୁଛନ୍ତି। ତାହେଲେ ପିଲାମାନେ ଭାବିଲ, ରୋବୋଟ ସବୁ କ'ଣ କାମ ନ କରିପାରୁଛି? ତୁମେମାନେ ସବୁ ଟିଭିରେ ଦେଖିଥିବ ନା? ଟିଭିରେ, ମୋବାଇଲରେ ସବୁ ଦେଖୁଛ। ତୁମର ବି ରୋବୋଟ ଭଳିଆ କେମିତି କାର୍ଟୁନ୍ ଆସୁଛି ଦେଖୁଛ। ତାର କ'ଣ ତାର ଅଛି ଯେ ସେ ଏମିତି କାମ କରୁଛି? ଆମ ଭଳିଆ ତ ତା ଦେହରେ ରକ୍ତ, ହାଡ଼, ମାଂସ ନାହିଁ। ତାର ଗୋଟିଏ କ'ଣ ଅଛି? ବୈଦ୍ୟୁତିକ ମସ୍ତିଷ୍କ। ତା ମୁଣ୍ଡରେ ବିଦ୍ୟୁତ, ମାନେ ଯେମିତି କମ୍ପ୍ୟୁଟରରେ ଖଞ୍ଜା ହେଇନି ଯନ୍ତ୍ରପାତି, ସେ ତାହା ସବୁ ଖଞ୍ଜା ହେଇଛି, ଯେଉଁଥିରେ କି ସେ ଅନେକ କଥା ମନେ ରଖୁଛି। ଆଉ କ'ଣ କରୁଛି? ଯାହା ତମେ ପ୍ରଶ୍ନ ପଚାରିବ ତାର ଉତ୍ତର ଦେଇପାରୁଛି। ଆଉ ସ୍ପର୍ଶ, ତମେ ତାକୁ ଜଣେ ସ୍ପର୍ଶ କଲେ ବି ସେ ଚିହ୍ନି ପାରୁଛି କିଏ ମୋତେ ସ୍ପର୍ଶ କଲା ବୋଲି, ଯେତିକି ତାରେ ଖଞ୍ଜା ଯାଇଥିବ ମେସିନ୍ ସାହାଯ୍ୟରେ। ଆଚ୍ଛା ପିଲାମାନେ, ଆଜି ଆମେ ଏତିକି ପାଠ ପଢ଼ିଥିବା। ଆଉ ତୁମେମାନେ କିଛି ନୂତନ ଶବ୍ଦର ଅର୍ଥ ଜାଣି ଲେଖିନିଅ। ପରବର୍ତ୍ତୀ ପାଠ ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା। ଧନ୍ୟବାଦ ପିଲାମାନେ।